जो रात्रि से सोई नहीं थी। ଆମେ ସକାଳ ସକାଳ ବାହାରିଲୁ ଏମ୍ସ ମେଡ଼ିକାଲ, କାଲି ଯାଇଥିଲୁ ଆଉ ଡକ୍ଟର ଦେଖା କରିନଥିଲୁ। ଆଜି ଯଦି ଟିକେଟ୍ କରିବୁ, ଗୀତା ପୁରା ପଛ ପଟେ ରେଡ଼ି ହେଲେଣି, ପୁଅକୁ ଦେଖିବାକୁ ନେବୁ। ଆଉ ଚାଲନ୍ତୁ ଡେରି ହେଲେ ଯିବା। ମେଡ଼ିକାଲ ପାଖରେ ପହଞ୍ଚିଗଲେ ଗୀତା ଠିଆ ହେଇନ୍ତି, ଟିକେଟ୍ କରିବା ଯିବେ। ସକାଳ ସକାଳ ପଳେଇ ଆସିଲେ, ଆଉ ପୁଅର ଟିକେ ଭଲ ନାହିଁ ଦେହ। ଆଉ ବର୍ତ୍ତମାନ ଦେଖିବା ସେପଟେ କେତେ ଲୋକ, ଭିଡ଼ କ'ଣ ଅଛି, ଚାଲନ୍ତୁ ଦେଖିବା ଗୀତା ଠିଆ ହେଇନି ସେଠି। ଫାଷ୍ଟ ଫଳ ମେଡ଼ିକାଲ ଟିକେଟ୍ ଲାଇନ୍ ସବୁ ରାତିରେ ସବୁ ଶୋଇଛନ୍ତି। ଲାଇନ୍ ତ ପ୍ରବଳ ହେଲେ ଏ ଫାଙ୍କା ଅଛି ଟିକେ ନା, ଦେ ଠିଆ ହେଇ ପଡ଼। କେତେ ଲାଇ ହଁ, ଏଇପଟେ ମୁଁ ଯାଉଛି ହେଲା, ମୁଁ ଯାଉଛି। ପୁଅ ତୁ ମୋତେ ଫୋନ୍ କଲି, ପୁଅକୁ ନେଇକି ଆସିବି। ହଁ ହଉ, ଉପର ଉପରେ ପଳେଇବି ମୁଁ। ବର୍ତ୍ତମାନ ଗୀତା ଠିଆ ହେଲେ ଟିକେଟ୍ ସରି ଲାଇନ୍ କରି ଟିକେଟ୍ ପାଇଁ ମୁଁ ଯାଉଛି, ପୁଅକୁ ନେଇକି ଆସି ଛାଡ଼ିଦେବି। ଆଉ ସକାଳୁ ଆସିଲା ପହିଲା ଟିକେ ଭିଡ଼ ପ୍ରବଳ ଲାଇନ୍ ପାଇଁ। ଦେଖନ୍ତୁ ଗାଡ଼ି ପାର୍କିଂ। ବର୍ତ୍ତମାନ ଗୀତା ରହିଲେ ଟିକେଟ୍ କରିବେ, ମୁଁ ଯାଉଛି ପୁଅକୁ ନେଇକି ଆସିବି, ପୁଅକୁ ଛାଡ଼ିଦେବି କାହିଁକିନା କମ୍ ଲୋକ ଅଛନ୍ତି। ଆଉ ଟିକେଟ୍ ଏଇନା ହେଇଯିବ, ସକାଳ ସକାଳ ଆସିବାକୁ ପଡ଼ିଲା, ନହେଲେ ହଇରାଣ ହେଇଥାନ୍ତି। ନମସ୍ତେ, ଭଲ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓ, ସକାଳ ସକାଳ ଆମେ ଆସିଥିଲୁ କିମ୍ସ ହସ୍ପିଟାଲ। ଆଉ କାଲି ପୁଅକୁ ନେଇକି ଯାଇଥିଲି ତା ଦାନ୍ତ ଦେଖିବା ପାଇଁ, ହେଇପାରିଲାନି। ଆଉ ଆଜି ସକାଳ ସକାଳ ଗୀତା ଟିକେଟ୍ କରିଦେଇଛନ୍ତି, ବସିଛନ୍ତି, ମୁଁ ଛାଡ଼ି ଦେଇକି ଆସି ଯାଉଛି ପୁଅକୁ ନେଇକି ଆସିବି, ପୁଅକୁ ଛାଡ଼ିଦେବି। ଆଉ କ'ଣ ହେଉଛି ଦେଖିବା, ମୋର ବି କାମ ଅଛି, ମୁଁ ବୋଲେ ଦୋକାନ ଖୋଲିବି। ଚାଲନ୍ତୁ ପୁଅକୁ ନେଇକି ଆସିବି, ଛାଡ଼ିଦେବି, ତା'ପରେ ଦେଖିବା କ'ଣ ହେଉଛି। ଆଉ ଦେଖ ଗୋଟେ ପିଲା ଖାଉଛି, ମେଡ଼ିକାଲ ଯିବ ବୋଲି ତା ମାମା ସେ ଠିଆ ହେଇଛି ମେଡ଼ିକାଲଠି। ବାକି ଘା ଜୋର ବଡ଼ ପାଟି କରନି। ଆଉ ବରା ଫରା କିଛି ଖାଇବୁନୁ, ବରା ଖାଇବୁନୁ, ହାର୍ଡ଼ ଜିନିଷ ଚୋବେଇବୁନୁ, ଚୋବେଇବୁ ଫେରେ ଡକ୍ଟର ଡକ୍ଟର ଆଜି କ'ଣ କହୁଛି, ଯଦି କ୍ଲିପ୍ ଦେଲା ଭଲ କଥା ହେଉ ନା। ବର୍ତ୍ତମାନ ମୋ ପୁଅ ଖାଉଛି, ତାକୁ ବର୍ତ୍ତମାନ ଏବେ ନେଇକି ଯିବି ମେଡ଼ିକାଲ, ତା ମାମା ବସିଛି ଆଉ ସେ ବର୍ତ୍ତମାନ ମ୍ୟାଗି ଖାଉଛି। ଆଉ ମୁଁ ଛାଡ଼ି ଦେଇକି ଆସିଲେ ତାପରେ ସେମାନେ ଦେଖେଇକିରି ଆଉ ବସ୍ରେ ପଳେଇ ଆସିବ, ଟାଉନ୍ ବସ୍ରେ। ଆଉ କେଉଁ ଟାଉନ୍ ବସ୍ରେ ପଳେଇ ଆସିବ ଟି, ନା ବେଗା ବେଗି ଦେଖିଦେବେ, 12 ଭିତରେ ଦେଖିଦେବେ, ପଳେଇ ଆସିବ। ଆଉ ବେଗିରିକା ବେଗିରିକା ଯିବା କହିଲା, ଯା ଯା ହାତ ଦେଇଦେବ, ଯା ତୁ ଚଲେଇ ପାରିବୁନି, ଷ୍ଟାର୍ଟ କରିବୁନି, ଖାଲି ଖୋଲିକି ଆଗକୁ ଗଡ଼ା, ଷ୍ଟାର୍ଟ କରିବୁନୁ ସେମିତି ଗଡ଼େଇକି ନେ। ଏ ଏ ହେଇଗଲା, ହଁ ଦେଖି ଦେଖି, ହଁ ଦେ ହଁ ରେଡ଼ି ରେଡ଼ି, ହଁ ହଁ ସେତିକି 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 କହୁ ସେତିକି କହୁ ଯିବା, ସେ ଷ୍ଟାଣ୍ଡ ମାର, ହେଲମେଟ୍ ପିନ୍ଧେ। ଆରେ ତୁ ଷ୍ଟାର୍ଟ କାଇଁ କରୁଛୁ, ହେଲମେଟ୍ ପିନ୍ଧୁନୁ, ସେ ଷ୍ଟାଣ୍ଡ ମାରେ, ଏ ଷ୍ଟାଣ୍ଡ ମାରେ, ହଁ ହେଲମେଟ୍ ପିନ୍ଧେ ପିନ୍ଧେ, ଯିବା ଯିବା ଫଟାଫଟ ଯିବା।
टांगे छाड़ दे गले टेंशन जे लेडी तो जिबा देख मो पुओ देख आज तार पार्टी देखा हे डॉक्टर को देखा हे आनुनि खाली चिकेन खाऊ बरा चिकेन खाऊ मान लगे हम ना टोटाल मान मुँ पल तुम्हें जीव ना बस रही बस हाँ नहीं जाऊँ मामा कह आस टिकेट कर बाकी भिड हो पारे ना सिक्यूरीटी मना कला आउ कहला भितर भिड हो तथा मुझे अल्प टी करी आड़ जहाँ है आसवे आम पलि आसली मुझे मोर कम अच्छी देख मो पु मेडिकल पलि आसला ता मामा आसिक फ्रेस हो बस पड़ी मो पु बता रिपोर्टा कहीं देखे ता रिपोर्टा कौटे मोबाइल उठे दातर देख मो बी खाऊ देख देख यहाँ मो पु दातर भितर ओ यही दातटा उठी ना यहाँ वन सैड हो दातटा हाँ भाई ये गोटे दात ये गोटे दात मो पुअर रिपोर्ट देख दात रिपोर्ट एथर कह बेस चोबाचोबी करूँ है बेस चोबेबुनु ठीक ठाक है अरे खाइब नहीं कि चल खाया चल खाया चल भोक लगे हाँ देखो खाली लगेगा इना खाइबा आसो गीतारा खाली गरम लगे फैन आनी थे बोल मो पु मेडिकल जा डक्टर कहला कि हेनी तुम्हें पार्टी छोट करा पड़ो कहला दात बुड़िया कहला तु पड़ ना पड़ून मो पु राजी ना फैन बोली अरे बेले उड़ थर थर खाली थर उड़
ଆମେ ଏଇଠି ଦେ ଗରମ ଗରମ ମାଛ ତରକାରୀ ପଳେଇ ଆସିଲା ମାଛ ତରକାରୀ ମାଛ ତରକାରୀ ବର୍ତ୍ତମାନ ମୋର ଖାଇବା ସରିଗଲା, ଏମାନେ ସବୁ ଖାଇଲେ, ଆମେ ଚାଲିଲେ ହାତ ଧୋଇବା। ହଁ କହିନା ମନା କରିଦେଲୁ ଆଣିବୁନି ବୋଲି, ରହିଲେ କୋଉଠି କଲରା ହଜା କୋଉଠି ରହିଲା କଲରା ହଜା କାଇଁ ଏ ନିଅ ସବୁ ଖାଇଦେ ଅଳ୍ପ ଅଛି କଣ ପାଇଁ ବନ୍ଦ ହେଲା ଲୋ ଆଜ୍ଞା ଖିଆ ସରିଗଲା ହଁ ପୁରା ନାଚିକି ଖାଇଦେଲେ କଣ କହିଲେ ବା ଦହିବରା ଖାଇଦେଲେ ପେଟ ପୁରି ନଥିଲା କଣ ପାଇଁ ପେଟକୁ ପଳେଇଛି ତାହେଲେ ଆଜିର ଭିଡ଼ିଓଟି ଏଇଠି ରଖୁଛୁ, ପୁଣି ଦେଖା ଗୋଟେ ସୁନ୍ଦର ନୂଆ ଭିଡ଼ିଓ ରହିଲୁ। ଜୟ ଜଗନ୍ନାଥ, ବାଏ ବାଏ କରିଦିଅ, ଲାଇକ୍ କମେଣ୍ଟ ସବସ୍କ୍ରାଇବ କରିବାକୁ ଲାଇକ୍ କମେଣ୍ଟ ସବସ୍କ୍ରାଇବ କରିବି, ରହିଲୁ, ନମସ୍କାର।